କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ, ଚାଲନ୍ତୁ। ଅନେକ ଥର କମେଣ୍ଟ ଆସିଛି ଭାରତର ରାଷ୍ଟ୍ରୀୟ ଭାଷା ବା ଜାତୀୟ ଭାଷା ଉପରେ ଭିଡ଼ିଓଟେ ପ୍ରସ୍ତୁତ କରିବା ପାଇଁ, ତ ଆଜି ସେ ଭିଡ଼ିଓ ଉପରେ ଦୃଷ୍ଟି ପକେଇବା। ଭାରତର ରାଷ୍ଟ୍ରୀୟ ଭାଷା ସମୀକ୍ଷା। ଭାରତର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ର ଶାସିତ ଅଞ୍ଚଳର ଭିନ୍ନ ଭିନ୍ନ ସଂସ୍କୃତି ରହିଛି। ପ୍ରତ୍ୟେକ ନିଜର ସ୍ୱତନ୍ତ୍ର ସାଂସ୍କୃତିକ ଐତିହ୍ୟ ଏବଂ ଉପଭାଷାର ପ୍ରତିନିଧିତ୍ୱ କରନ୍ତି, ଯାହା ଭାରତକୁ ଏକ ବିବିଧ ରାଷ୍ଟ୍ରରେ ପରିଣତ କରେ। ଭାରତୀୟ ସମ୍ବିଧାନର 8ମ କାର୍ଯ୍ୟସୂଚୀ ଅନୁଯାୟୀ 22ଟି ଭାଷାର ଅନୁସୂଚୀ ଅଛି, ଯାହା ବିଭିନ୍ନ ରାଜ୍ୟରେ ବିସ୍ତୃତ ଭାବରେ ପ୍ରଚଳିତ। ଭାରତର ଜାତୀୟ ଭାଷା ବାଛିବା ଏକ କଠିନ କାର୍ଯ୍ୟ। ଭାରତର 22ଟି ସରକାରୀ ଭାଷା ତାଲିକା। ଭାରତୀୟ ସମ୍ବିଧାନର 8ମ କାର୍ଯ୍ୟସୂଚୀ 22ଟି ଭାଷାକୁ ସ୍ୱୀକୃତି ଦେଇଛି। ଭାରତୀୟ ସମ୍ବିଧାନର 17 ଭାଗର ଧାରା 343-351 ଦେଶର ସରକାରୀ ଭାଷାକୁ ସମ୍ବୋଧିତ କରେ। ସେମାନେ ହେଲେ ଆସାମୀ, ବଙ୍ଗାଳୀ, ବୋଡ଼ୋ, ଡୋଗ୍ରୀ, ଗୁଜରାଟୀ, ହିନ୍ଦୀ, କନ୍ନଡ, କାଶ୍ମୀରୀ, କୋଙ୍କଣୀ, ମୈଥିଲି, ମାଲାଲାମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ହିନ୍ଦୀ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁ। ଭାରତର ରାଷ୍ଟ୍ରୀୟ ଭାଷା। ଭାରତୀୟ ସମ୍ବିଧାନର ଧାରା 343(1)ରେ ଦର୍ଶାଯାଇଛି ଯେ ଦେବନାଗିରିରେ ଲିଖିତ ହିନ୍ଦୀ ସଂଘର ସରକାରୀ ଭାଷା ହେବ। ଭାରତୀୟ ସଂଖ୍ୟାଗୁଡ଼ିକର ଆନ୍ତର୍ଜାତୀୟ ସଂସ୍କରଣ ୟୁନିଅନ୍ର ସମସ୍ତ ସରକାରୀ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଭାରତୀୟ ସଂସଦ ଏବଂ ସରକାରୀ ଭବନରେ ସରକାରୀ କାର୍ଯ୍ୟ ପାଇଁ କେବଳ ହିନ୍ଦୀ କିମ୍ବା ଇଂରାଜୀ ଅନୁମତି ପ୍ରାପ୍ତ। ସମଗ୍ର ଦେଶରେ ଇଂରାଜୀ ସରକାରୀ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରେ, ଯେଉଁଥିରେ ବିଧାନସଭା ପ୍ରକ୍ରିୟା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଚିଠି ଆଦାନ ପ୍ରଦାନ ଏବଂ ଆଇନଗତ ପ୍ରକ୍ରିୟା ଅନ୍ତର୍ଭୁକ୍ତ। ଧାରା 343 ଅନୁଯାୟୀ କେନ୍ଦ୍ର ସରକାର ହିନ୍ଦୀ ବେଲ୍ଟରେ ଥିବା ରାଜ୍ୟମାନଙ୍କ ସହ କେବଳ ହିନ୍ଦୀରେ ଯୋଗାଯୋଗ କରିପାରନ୍ତି। ଅନ୍ୟ ରାଜ୍ୟଗୁଡ଼ିକ ସହିତ ଯୋଗାଯୋଗ କରିଲା ବେଳେ ଇଂରାଜୀ ଏକ ସହଯୋଗୀ ସରକାରୀ ଭାଷା ଭାବରେ ବ୍ୟବହୃତ ହେବ। ଉପସଂହାର। ଯେକୌଣସି ଭାଷା ଯାହା ଦେଶର ଜନସଂଖ୍ୟାର ଏକ ବଡ଼ ଅଂଶ ଦ୍ୱାରା କଥିତ ହୁଏ ତାହା ଜାତୀୟ ଭାଷା ଭାବରେ ବିବେଚନା କରାଯାଏ। ଏହା ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ଉଦ୍ଦେଶ୍ୟକୁ ପୂର୍ଣ୍ଣତା ଦିଏ। ସରକାରୀ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ଭାଷା ଯେପରିକି କୋର୍ଟ, ସଂସଦ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ସାଧାରଣତଃ ସରକାର କିମ୍ବା ବିଧାନସଭାରେ ସ୍ୱୀକୃତିପ୍ରାପ୍ତ କରାଯାଇଥିବ। ଧାରା 343 ଅନୁଯାୟୀ କେନ୍ଦ୍ର ସରକାର ହିନ୍ଦୀ ରାଜ୍ୟ ସହିତ ହିନ୍ଦୀରେ ଯୋଗାଯୋଗ କରିବେ। ରାଜ୍ୟଗୁଡ଼ିକ ସହିତ ଯୋଗାଯୋଗ କରିଲା ବେଳେ ଇଂରାଜୀକୁ ଏକ ସହଯୋଗୀ ସରକାରୀ ଭାଷା ଭାବରେ ବ୍ୟବହାର କରିବାକୁ ହେବ। ତେଣୁ ହିନ୍ଦୀ ଏବଂ ଇଂରାଜୀ ହେଉଛି ଭାରତର ସରକାରୀ ଭାଷା, ଜାତୀୟ ବା ରାଷ୍ଟ୍ରୀୟ ଭାଷା ନୁହେଁ, ସମ୍ବିଧାନରେ ଦର୍ଶାଯାଇଛି। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।